ଆଜି ପରାଧୀନ ପଞ୍ଜୁରୀରେ ଆବଦ୍ଧ ଗୋଟିଏ ସାରି ଶୂନ୍ୟ ଆକାଶର ମୁକ୍ତ ବିହଙ୍ଗ ହେବା ପାଇଁ ଇଚ୍ଛା ଧରି। ଆସନ୍ତୁ ଶୁଣିବା ଭଉଣୀ ମୀନାରାଣୀ ମଲ୍ଲିକଙ୍କ କବିତା ନାରୀ ସ୍ୱାଧୀନତା। ମୋ କବିତାର ଶୀର୍ଷକ ନାରୀ ସ୍ୱାଧୀନତା। ସ୍ୱାଧୀନ ଦେଶର ସନ୍ତାନ ବୋଲି ଆମେ ସିନା କରୁ ଗର୍ବ, କୁହ କେଉଁଠି ପାଇଛି ନାରୀ ସ୍ୱାଧୀନତା। ଥରେ ହେଲେ ତୁମେ ଭାବ, ଆଜି ବି ତ ନାରୀ ଦୁନିଆ ଦାଣ୍ଡରେ ଏକା ଚାଲିପାରେ ନାହିଁ। ସୁରକ୍ଷିତ ସିଏ ରହିବାକୁ ଟିକେ ସାହାରା ଖୋଜି ବୁଲଇ। ମାନବ ଭିତରେ ଦାନବ ସ୍ୱଭାବ କରେ ତାକୁ ଆତଙ୍କିତ। କୁହୁଳି ବଞ୍ଚେ ଦୁନିଆରେ, ତା ସ୍ୱପ୍ନ କରିବାକୁ ସତ। ନାରୀ ପାଇଁ ଯଦି ସମ୍ମାନ ରହିବ ପୁରୁଷର ମନ ତଳେ, ପ୍ରଗତି ପଥରେ ସଭ୍ୟତା ଆମ ଆଗେଇବ ମହିତଳେ। ନାରୀ ନୁହେଁ କେବେ ଭୋଗ୍ୟ ବସ୍ତୁଟେ ବିଳାସ ସାମଗ୍ରୀଟିଏ। ସେଇ ହେଇଥାଏ ବିଶ୍ୱ ବିଜୟୀ, ଯିଏ ନାରୀକୁ ସମ୍ମାନ ଦିଏ। ସେଇ ନାରୀ ପରା ଜନନୀ ଭଗିନୀ, କେବେ ସାଜେ ସିଏ ନନ୍ଦିନୀ। ମମତା ରଜୁରେ ସଂସାର ବାନ୍ଧିଛି, ସାଜି ପୁଣି ସହଧର୍ମିଣୀ। ଧନ୍ୟବାଦ।